ସମକୁ ଜୁହାର ମୁଇଁ ତମର ସମ୍ବଲପୁରୀ ନନୀ ଆକାଂକ୍ଷା ଇଟା ମୋର ଅଦୁ ବୁହେନ ଆଜି ନୂଆଖାଇ ଲାଗି କବିତା ପଦେ କହେମୁ ବୁଧ ମାସର ଉଜୁର ପାଖର ପାଞ୍ଚ ନମ୍ବର ଦିନେ ଆରେ ବୁଧ ମାସର ଉଜୁର ପାଖର ପାଞ୍ଚ ନମ୍ବର ଦିନେ ଆମର ନୂଆଖାଇ ଆସି ଉସତ କେତେ ମନେ ଆରେ ଉସତ କେତେ ମନେ ଆମର ପରବ ଆମର ଗରବ ଆମର ସିଘା ତିହାର ଆରେ ଆମର ପରବ ଆମର ଗରବ ଆମର ସିଘା ତିହାର ବରବର ଖ୍ୟାସମକୁ ନୂଆଖାଇ ଜୁହାର ରେ ନୂଆଖାଇ ଜୁହାର। ମୋର କବିତା ଯଦି ଭଲ ଲାଗ୍ଲା ବେଲେ ମୋର ସମ୍ବଲପୁରୀ ନନୀ ଆକାଂକ୍ଷା ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଶେୟାର କରୁନ୍ ଆର୍ ଫଲୋ କରୁନ୍। ଜୁହାର ସମକୁ ଜୁହାର ମୁଇଁ ତମର ସମ୍ବଲପୁରୀ ନନୀ ଆକାଂକ୍ଷା ଇଟା ମୋର ଅଦୁ ବୁହେନ ଆଜି ନୂଆଖାଇ ଲାଗି କବିତା ପଦେ କହେମୁ ବୁଧ ମାସର ଉଜୁର ପାଖର ପାଞ୍ଚ ନମ୍ବର ଦିନେ ଆରେ ବୁଧ ମାସର ଉଜୁର ପାଖର ପାଞ୍ଚ ନମ୍ବର ଦିନେ ଆମର ନୂଆଖାଇ ଆସି ଉସତ କେତେ ମନେ ଆରେ ଉସତ କେତେ ମନେ ଆମର ପରବ ଆମର ଗରବ ଆମର ସିଘା ତିହାର ଆରେ ଆମର ପରବ ଆମର ଗରବ ଆମର ସିଘା ତିହାର ବରବର ଖ୍ୟାସମକୁ ନୂଆଖାଇ ଜୁହାର ରେ ନୂଆଖାଇ ଜୁହାର। ମୋର କବିତା ଯଦି ଭଲ ଲାଗ୍ଲା ବେଲେ ମୋର ସମ୍ବଲପୁରୀ ନନୀ ଆକାଂକ୍ଷା ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଶେୟାର କରୁନ୍ ଆର୍ ଫଲୋ କରୁନ୍। ଜୁହାର ସମକୁ ଜୁହାର ମୁଇଁ ତମର ସମ୍ବଲପୁରୀ ନନୀ ଆକାଂକ୍ଷା ଇଟା ମୋର ଅଦୁ ବୁହେନ ଆଜି ନୂଆଖାଇ ଲାଗି କବିତା ପଦେ କହେମୁ ବୁଧ ମାସର ଉଜୁର ପାଖର ପାଞ୍ଚ ନମ୍ବର ଦିନେ ଆରେ ବୁଧ ମାସର ଉଜୁର ପାଖର ପାଞ୍ଚ ନମ୍ବର ଦିନେ ଆମର ନୂଆଖାଇ ଆସି ଉସତ କେତେ ମନେ ଆରେ ଉସତ କେତେ ମନେ ଆମର ପରବ ଆମର ଗରବ ଆମର ସିଘା ତିହାର ଆରେ ଆମର ପରବ ଆମର ଗରବ ଆମର ସିଘା ତିହାର ବରବର ଖ୍ୟାସମକୁ ନୂଆଖାଇ ଜୁହାର ରେ ନୂଆଖାଇ ଜୁହାର। ମୋର କବିତା ଯଦି ଭଲ ଲାଗ୍ଲା ବେଲେ ମୋର ସମ୍ବଲପୁରୀ ନନୀ ଆକାଂକ୍ଷା ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଶେୟାର କରୁନ୍ ଆର୍ ଫଲୋ କରୁନ୍। ଜୁହାର।